ଏକତା ହିଁ ବଳ। ଏକାଠି ସମ୍ମିଳିତ ହୋଇ କାର୍ଯ୍ୟ କରିବା ହିଁ ଏକତା। ଏକାଠି ମିଳିମିଶି ଏକଜୁଟ ହେଲେ ସମସ୍ତ ଶକ୍ତି ହାର ମାନିବାକୁ ପଡ଼େ। ମଣିଷର ବ୍ୟକ୍ତିଗତ, ସାମାଜିକ ଓ ରାଷ୍ଟ୍ରୀୟ ଜୀବନରେ ଏକତାର ଆବଶ୍ୟକତା ରହିଛି। ପରସ୍ପର ମଧ୍ୟରେ ଏକତା ରହିବା ଉଚିତ। ଯଦି ଆମେ ଏକ ହୋଇ ରହିବା, କେହି ଆମର କ୍ଷତି କରି ପାରିବେ ନାହିଁ। ଏକତା ବଳରେ ପ୍ରାଣୀଜଗତର ଜୀବନ ସୁରକ୍ଷିତ ରହେ। ଜଣକୁ ହରେଇବା ସହଜ, କିନ୍ତୁ ଏକତାବଦ୍ଧକୁ ନୁହେଁ। ମିଳିତ ଭାବରେ ଉଦ୍ୟମ କଲେ ଅସମ୍ଭବ କାର୍ଯ୍ୟ ମଧ୍ୟ ସାଧିତ ହୋଇଥାଏ। ଜନ୍ମଭୂମି ପ୍ରତି ଦେଶବାସୀଙ୍କ ମନରେ ଏକତାର ଭାବ ଆବଶ୍ୟକ। ଏକତାବଦ୍ଧ ନ ହେଲେ ଦେଶର ସ୍ୱାଧୀନତା ବିପଦ ହେବ। ଏକତାର ଶକ୍ତି ଅସୀମ। ଏକତାର ସହିତ ବାନ୍ଧିହେଲେ ଦେଶ ଓ ମାନବ ସମାଜର ଅଗ୍ରଗତି ହେବ। ଏହି ଉକ୍ତିଟିକୁ ବୁଝାଇବା ପାଇଁ ବୁଢ଼ାବାପାଟି ସେଦିନ ବିଡ଼ାଏ କାଠି ପୁଅମାନଙ୍କୁ ଭାଙ୍ଗିବାକୁ ଦେଇଥିଲା। ମାତ୍ର କେହି ଭାଙ୍ଗି ପାରିଲେ ନାହିଁ। ତା'ପରେ ବିଡ଼ାଟାକୁ ଖୋଲି ଖଣ୍ଡିଏ ଖଣ୍ଡିଏ ବାଡ଼ି ଦେବାରୁ ପ୍ରତ୍ୟେକେ ଭାଙ୍ଗିଦେଲେ। ବୁଢ଼ାବାପାଟି ବୁଝାଇ କହିଥିଲା, ଆମେ ଭାଗ ଭାଗ ହୋଇ ରହିଲେ ଆମକୁ ସହଜରେ ଅନ୍ୟମାନେ ପରାଜିତ କରିଦେବେ; କିନ୍ତୁ ମିଳିତ ହୋଇ ରହିଲେ କେହି ଆମର କ୍ଷତି କରି ପାରିବେ ନାହିଁ। ଏଥିପାଇଁ କୁହାଯାଏ, ଏକତା ହିଁ ବଳ। ଧନ୍ୟବାଦ।